ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ସଂଖ୍ୟାମାନଙ୍କୁ ଜାଣିବା ପ୍ରସଙ୍ଗଟି ଆଲୋଚନା କରିବା ଏବଂ ସଂଖ୍ୟା ପଢ଼ିବା ଓ ଲେଖିବାରେ କିପରି କମାର ବ୍ୟବହାର ହୁଏ ତା ସମ୍ବନ୍ଧରେ ଆଜି ମୁଁ ତୁମକୁ ଧାରଣା ଦେବି। ତୁମେମାନେ ଲକ୍ଷ୍ୟ କରିଥିବ ଯେ ବଡ଼ ବଡ଼ ଅଙ୍କ ଗୁଡ଼ିକୁ ପଢ଼ିବା ପାଇଁ କମାର ବ୍ୟବହାର ହୋଇଥାଏ। ଏହି କମାର ବ୍ୟବହାର ପାଇଁ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଏବଂ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ସମ୍ବନ୍ଧରେ ଆମେ ଜାଣିବା। ପ୍ରଥମେ ଦେଖିବା ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଲେଖା ସମୟରେ ଦେଖିବା ଆମେ ପ୍ରଥମେ 3ଟି ସ୍ଥାନ ଦେଇ କମା ଏବଂ ତାପରେ 2ଟି ସ୍ଥାନ ଛାଡ଼ି କମା ଏହିପରି ଦିଆଯାଇଥାଏ ଏବଂ ଏହି ଅଙ୍କ ଗୁଡ଼ିକୁ ପଢ଼ିବା ପାଇଁ ଆମେ ହଜାର ସ୍ଥାନ ଏବଂ ଲକ୍ଷ ସ୍ଥାନ ଏବଂ କୋଟି ସ୍ଥାନରେ ଆମେ କମା ବ୍ୟବହାର କରି ଏହି ଅଙ୍କଟିକୁ କିପରି ପଢ଼ିବା ଦେଖି ଆସ। ମୁଁ ପ୍ରଥମେ ଯେଉଁ ସଂଖ୍ୟାଟି ଲେଖିଛି ସେଇ ସଂଖ୍ୟାଟାକୁ ମୁଁ ପଢ଼ିବାକୁ ଚେଷ୍ଟା କରୁଛି। ଏହି ସଂଖ୍ୟାଟିକୁ ପଢ଼ିଲା ବେଳେ 5,32,87,569 ଏହିପରି ଭାବେ ପଢ଼ାଯାଏ ଏବଂ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ ଅନୁସାରେ ଆମେ ଦେଖିବା ଯେ ପ୍ରଥମେ ହଜାର ସ୍ଥାନରେ, ତାପରେ ନିୟୁତ ସ୍ଥାନରେ ଏହିପରି କମା ଦେଇ ଆନ୍ତର୍ଜାତୀୟ ସଂଖ୍ୟା ଗୁଡ଼ିକୁ ପଢ଼ାଯାଇଥାଏ। ଆଚ୍ଛା ପିଲାମାନେ, ଏବେ ବର୍ତ୍ତମାନ ତୁମେମାନେ ଏହି ସଂଖ୍ୟା ଗୁଡ଼ିକୁ କିପରି କମା ଦେଇ ପଢ଼ିପାରିବ ସେଥି ସମ୍ବନ୍ଧରେ ତୁମେ ଚେଷ୍ଟା